ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଇଛି 1:20 ହେଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓରେ ମୋ ଚ୍ୟାନେଲ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବି କରିବେ। ଏଠି 1:30, 1:15 ହେଲାଣି, ସମସ୍ତଙ୍କୁ ଗୁଡ଼ ଆଫ୍ଟରନୁନ୍ କହିଲା ନା, ଭୁଲିଗଲି। ଆଉ ବହୁତ ଲେଟ୍ରେ ସବୁଦିନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସକାଳେ ରୁଟି କଲରା ଆଳୁ ଭଜା ହେଇଥିଲା, ତାପରେ ଆଳୁ ଭାଜିଲି ଛୁଆମାନଙ୍କ ପାଇଁକା, ଆଉ ଅବିକା ଡାଲି ବସେଇଛି, ତା ଦେହରେ ଆଳୁ ଦୁଇଟା ପକେଇ ଦେଇଛି, ହେଇଗଲାଣି। ଆଉ ଏଠି ପୋଟଳ 4 ଥୋଇଛି, ତାକୁ ସିଝେଇବି, ଛଙ୍କା କରିଦେବି ପୋଟଳ ଆଳୁ ଛଙ୍କା। ଆଉ ଏ ଶାଗ ଭାଜିବି, ଶାଗ ବାଛିବାକୁ ବହୁତ ସମୟ ଲାଗୁଛି, ଆକୁ 2 ବାଛିଲେ ମିଶିକି ଜଲ୍ଦି ହେଇଯାଆନ୍ତା। ଆଉ ତ କେହି ନାହାନ୍ତି, ମୁଁ ଏକୁଟିଆ ବସି ବାଛୁଛି, ମୋତେ ବହୁତ ଲେଟ୍ ହେଉଛି ବାଛିବା ପାଇଁ। ଚାଲନ୍ତୁ ଗପିବାନି, ବହୁତ ଜଲ୍ଦି ଜଲ୍ଦି କାମ କରିବା, ଡେରି ହେଲାଣି। ଆଉ ସେମାନେ ସବୁ ଭାଇ ବୋଉ ଆଉ 2 ଗୋବିନ୍ଦ ପିତି, ଆମର 2 ଛୁଆ, ସେମାନେ ସବୁ ଖାଇଦେବେ 4 ଆଇଁଷ। ବଡ଼ ଲୁଲି ଅପା ପଠେଇଛନ୍ତି ମାଛ ମସଲା 4-5, ଆଉ ସାନ ନେଇକି ଆସିବେ ମାଛ ତରକାରୀ, ସେଥିପାଇଁକା ସେମାନେ ସବୁ ଆଇଁଷ ଖାଇବେ। ଆମେ ମାଉସୀ, ମୁଁ, ଇଏ ଆଉ ବଡ଼ ତାଙ୍କ ସତ୍ୟତା ମାମା, ସିଏ ସବୁ ସାଧା ପାର୍ଟି ଆମେ 4। ଆଉ ସେଥିପାଇଁକା ଏକୁ କରିଦେଉଛି ଶାଗ ଭଜା ହେବ, ଆଉ ପୋଟଳ ଛଙ୍କା ଡାଲି। ଆଉ ଇଏ କହିଲେ ମୁଁ କ'ଣ ସାଧାରେ ତରକାରୀ ପତ୍ର କିଣିକି ନେଇ ଆସିବି ଆଉ। ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ସାରା ଗପ ହେଇଗଲାଣି, ଗପ ବି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ଏଇଟା କି ଶାଗ, ଆପଣମାନେ ନାଁଟା ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ, ଜଣେଇଲେ ମୁଁ ତୁମକୁ ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ନାଁଟା ନେବି ଫାଷ୍ଟରୁ ଷ୍ଟାର୍ଟିଂରୁ। ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଭିଡ଼ିଓକୁ, ବହୁତ ସାରା ସପୋର୍ଟ କରନ୍ତୁ, ସବୁଆଡ଼େ ସେୟାର କରିଦିଅନ୍ତୁ, ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଆମ ଫେସ୍ରେ ଯେଉଁ ରୂପଟା ହେଇଛି ସେଟାକୁ ଆପଣମାନେ ଇଗ୍ନୋର କରନ୍ତୁ। ବହୁତ ସାରା ବହୁତ କାଲି ଗୋଟେ ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି ସେଥିରେ ବି କମେଣ୍ଟ ଆସିଲା, ତୁମ ମୁହଁ କ'ଣ ଏମିତି ହେଇଯାଇଛି, ଗରମ ସକାଶ ହେଇଛି, ଗରମ କମିଗଲେ ଆସ୍ତେ ଆସ୍ତେ କମିଯିବ, ଆଜିକି ଦେଖନ୍ତୁ ବହୁତ କମିଯାଇଛି, ବହୁତ ହେଇଥିଲା, ଏଇଠି ପୁଣି ଗୋଟେ ଭାଜି, ଇଏ 2 କମିଛି, ଇଏ କେତେ ଗୋଟା ହେଇଥିଲା, ଇଏ ବି କମିଗଲାଣି। ସେ ଏଇ ଥଣ୍ଡା ଟିକିଏ ପଡ଼ିଗଲେ ସବୁ କୁଆଡ଼େ ପଳେଇବ, ମୋର ଗରମ ସକାଶ ସବୁ ବର୍ଷ ଏଇ ରଜ ବେଳକୁ ବାହାରିଥାଏ, ସାବିତ୍ରୀ ବେଳକୁ ଖରାଦିନ ଷ୍ଟାର୍ଟ ହେଲେ ଇଏ ମୁହଁରେ ଏମିତି ବାହାରେ, ମୋର ହେଇଯାଏ ସେମିତି। ଆଉ ସେଇଟାକୁ ଇଗ୍ନୋର କରନ୍ତୁ, ମୋ ଭିଡ଼ିଓକୁ ପୁରା ଏବେ ଦେଖନ୍ତୁ। ଚାଲନ୍ତୁ ମୁଁ ଶାଗଟା ବାଛିଦିଏ, ତାପରେ ଆପଣମାନଙ୍କୁ ସାଙ୍ଗେ କଥା ହେବି। ଏଇ ଶାଗ, ଏଇଟା କି ଶାଗ ଆପଣମାନେ ଭଲ ଭାବେ ଦେଖନ୍ତୁ, ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ। ଏଇଟା ବାଛିବାକୁ ବହୁତ ସମୟ ଲାଗୁଛି, ମୋତେ ଏତିକି ବାଛିଛି, ଆଉ ଏତିକି କେମିତି ବାଛିକି ଭାଜିଦେଲେ କାମ ସରିବ। ଆଉ ଆପଣମାନେ ତ ଜାଣିଥିବେ କେମିତି ଗରମ ହେଉଛି, ଖରା ଗୁଳୁଗୁଳି ହେଉଛି, ମୋତେ ଇଚ୍ଛା ହେଉନି ରୋଷେଇ କରିବା ପାଇଁ ବି, ତରତର ହେଉଛି, କି ଜଣେ ବାଛିଦେଲେ ସାଙ୍ଗରେ ଜଲ୍ଦି ହେଇଯାଆନ୍ତା, କିନ୍ତୁ କେହି ନାହାନ୍ତି, ଆଉ କ'ଣ କରିବି, ଏକୁଟିଆ ବାଛିକି କଲାବେଳକୁ ଆକୁ ଦିନକ ଆଗରୁ ବାଛିଦେବ, ତାପରେ ରୋଷେଇ କରିବ ଠିକ୍, ଆଉ ସାଙ୍ଗେ ସାଙ୍ଗେ ବାଛିକି ରୋଷେଇ କରିବାକୁ ଆକୁ ଭାରି ଟାଇମ୍ ଲାଗେ। ଆପଣମାନଙ୍କୁ ଏ ଶାଗ ଖାଇବାକୁ କାହାକୁ ଭଲ ଲାଗେ ସେଇଟା ବି ମୋତେ କହିବେ, ନିଶ୍ଚିନ୍ତ ଭାବେ କହିବେ, ଇଗ୍ନୋର କରନ୍ତୁନି, ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ମୋତେ ସବୁ ମୁଁ ଯାହା ମାନେ ଯାହା କମେଣ୍ଟ କରିବାକୁ ମାନେ ଯାହା କୋଶ୍ଚିନ୍ଟା ମାନେ ଇଏ କରୁଛି ସାର୍, ଏ ରିପ୍ଲାଏଟା ବି ସେମିତି କରନ୍ତୁ, ଭଲ ଲାଗିବ ଭିଡ଼ିଓଟା, ସପୋର୍ଟ ମାନେ ଇଏ ମୋଟିଭେଟ୍ ମିଳିବ, ସେଥିପାଇଁ ଭିଡ଼ିଓଟା କରିବାକୁ ଆଗ୍ରହ ହେବ ଆପଣମାନେ ବହୁତ ସାରା କମେଣ୍ଟ କଲେ। ଆଉ ଏଇଟା କି ଶାଗ ଆଉ କାହାକୁ ଭଲ ଲାଗେ ଖାଇବା ପାଇଁ ସେଇଟା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଓକେ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆପଣମାନେ ଭିଡ଼ିଓକୁ ପୁରା ଏବେ ଦେଖି ଚାଲନ୍ତୁ, ଆଜି ଦିନଯାକର କାମ କେମିତି କ'ଣ ହେଉଛି, କ'ଣ କ'ଣ ସବୁ କାମ ଚାଲିଛି, ଆପଣମାନେ ସାବିତ୍ରୀରେ ସବୁ କ'ଣ ସବୁ କିଣିଲେଣି, ସାବିତ୍ରୀ ପାଇଁ ସପିଂ କଲେଣି, ମୋତେ କମେଣ୍ଟ ଲେଖି ଜଣାଇବେ। ମୋର ସାବିତ୍ରୀରେ ମୁଁ ଏଥିରେ ଶାଢ଼ୀ କିଣିନି, କାହିଁକିନା ବାବୁ କହିଲା ମୁଁ ଅନଲାଇନ୍ରୁ ମଗେଇଦେବି, ମୁଁ ଚଏସ୍ କଲି, ସେ ମୋ ଚଏସ୍ରେ କାଲି ଶାଢ଼ୀଟା ମଗେଇକି ସେ ସିଲେଇ କରିବାକୁ ଦେଇଦେଇଛି। ଆଉ ଆସିବ ସାବିତ୍ରୀ, ଦିନେ ଥବ ଆଣିକି ଦେବେ। ଆଉ
ମା ତାଙ୍କର ଶଙ୍ଖା ଫଙ୍ଖା ଶଙ୍ଖା ବ୍ରତ ସବୁ କିଣିକି ଆଣିକି ଥୋଇଛନ୍ତି, ନେଲପଲିସ୍ ଅଳତା ସେସବୁ କିଣିକି ଆଣିକି ଥୋଇଛନ୍ତି। ମୋତେ କହୁଥିଲେ ନେଇଯା, ମୁଁ କହିଲି ନାହିଁ ବାବୁ ତାର ଗୋଟେ ଦିନ ଥବ ନେଇକି ଯିବ, ମୁଁ କାହିଁ ନେଇଯିବି, ଭଲ ନୁହଁ, ସେଥିପାଇଁ ଆଣିଲିନି। ସେ ତାଙ୍କର ନେଇକି ଆସିବେ, ବାବୁର ବାବୁ ତାର ନେଇକି ଆସିବେ। ଆପଣମାନେ ସବୁ କ'ଣ କିଣାକିଣି କଲେଣି, କେମିତି କ'ଣ ସାବିତ୍ରୀ ସେ କରୁଛନ୍ତି, ମୋତେ କମେଣ୍ଟ ଲେଖି ଜଣେଇବେ, ଫଟୋ ଉଠେଇକି ଛାଡ଼ିବେ କେମିତିଆ କେମିତିଆ ଶାଢ଼ୀ ସବୁ କିଣୁଛନ୍ତି। ବାଛିବାଟା ଭାରି କଷ୍ଟ ହେଉଛି, ଛୁଆ ଦୁଇ ଜଣ ଯାକ ସିଆଡ଼େ ଅଛନ୍ତି, ଠିକୁଟିଆ ବସିକି ବାଛୁଛି ଆଉ। ମାଉସୀ ଆସିଥିଲେ ବାଛିବା ପାଇଁ, ମାଉସୀଙ୍କର ଗୋଡ଼ ଅଣ୍ଟା ପାଖରୁ ଭାଙ୍ଗି ଯାଇଥିଲା ଚକି ପାଖରୁ, ସେ ତଳେ ବସିପାରୁନା, ସେଥିପାଇଁ ବାଛିଲେନି ପଳେଇଲେ। ଆପଣମାନଙ୍କ ଆଡ଼େ ଗରମ କେମିତି କ'ଣ କୁଆଡ଼େ କେମିତି ହେଉଛି ମୋତେ କହିବେ, ଆମର ତ ଏଇଟା ଗରମ ପୁରା ପ୍ରବଳ। ଆପଣମାନେ ସବୁ କେଉଁ କେଉଁ ଷ୍ଟେଟ୍ରୁ କେଉଁ କେଉଁ ଜାଗାରେ ସବୁ ଆସୁଛନ୍ତି, କେମିତି କ'ଣ ଗରମ ହେଉଛି ସେଇଟା ମୋତେ କମେଣ୍ଟରେ ଜଣେଇବେ। ଚାଲ ଚାଲ ଗରମ ଗରମ ମୋର ଗରମ ଦିନଟା ହେଲା ଆଲର୍ଜିକ୍ ଦିନ, ଭାରି କଷ୍ଟ ମୋତେ, ମୁଁ ଜମା ଖରା ଗରମ ଶୋଇପାରେନି, ମୋର ଘା ହେଇଯାଏ ଦେହ ଯାକ। ଦେଖନ୍ତୁ ଶାଗ ବାଛିବା ଚକ୍କରରେ ମୋର ସବୁ ପୋଡ଼ିଗଲା, ଆଳୁ ଡାଲି ବସିଥିଲି, ଡାଲି କେତେ ଲାଗିଗଲା, ଏଇଟା ଉପରୁ ଉପରୁ ପାଣି ବାହାର କରିଦେଇଛି, ପାଣି ପୁରେଇକି ଗ୍ୟାସ୍ଟା ବି ଟିକେ ଜୋର ଥିଲା, ମୋର ମନ ନାହିଁ ହେ ପୁରା ଯାଇଛି, ଖରାପ ଟିକେ ନାକୁ ବାସ୍ନା ହେଲା, ବନ୍ଦ କରିବି ବୋଲି ସେ ଶାଗ ବାଛିନି, ମୁଁ କହିଲି ହଁ ବସ୍ତା ସେ ଥାଇ ସେ ଭଲସେ ଫିଟି ନାହିଁ ଡାଲିଟା, ଡାଲିଟା ବି ଭଲସେ ଫିଟି ନାହିଁ, ଦେଖିଲା ବେଳକୁ ପୋଡ଼ିଗଲା ଆଉ ସବୁ ଲାଗିଲା ପାଣି ଗୁଡ଼ାକ। ଭଲସେ ପୋଡ଼ି ସାରିକି ଗାଈ ପୁଟିରେ ପକାଇବାକୁ ପଡ଼ିବ, ଆଉ ଏତେ ସାରା ବାସନ ପଡ଼ି ସବୁ ମାଜିବି, ଏସବୁ ମଧ୍ୟ ଜାଗାରେ ରଖିଥାଏ। ବାସ୍ନା ଆଉଛି କରିଥର ପୋଡ଼ାଳିଆ ଘର, ଯେଉଁଦିନ ଲେଟ୍ ହେଉଛି ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବ, ସିନା ସେ ବେଶୀ ଲେଟ୍ ହେବ, ଭାରି ରାଗ ଚିଲାଣି। ଚାଲନ୍ତୁ ଏସବୁ ପକାଇ ପକାଇକି ଆଉ ଥରେ ଟିକିଏ ପାଣିଟା ନିଗାଡ଼ିଦେବା, ପୋଡ଼ା ପାଣିଟା ନିଗାଡ଼ିଦେବା, ଆଉ ଭଲ ପାଣି ଦେଇକି ତାକୁ ମୁଁ ବଘାରିବି, ଆକୁ ମୁଁ ଦେଉଛି ଓଜାଡ଼ି ଦେଇକି ଆସେ।
ଆଣିଲୁ ଆମର ଟିକି ଠାକୁର ଅଛି ଠାକୁର ଦେଖ ଅନୁଜ ମୋବାଇଲ ଫଟୋ ଉଠୁଛି ଭାବୁଛି ମୋ ଫଟୋ ଉଠାଉଛି ହିରୋ ଟା ତ ଦେଖ ହିରୋ ହିରୋ ମୋବାଇଲ ରାଗି ହିରୋ ମୋବାଇଲ ନବୁ ହିରୋ ମୋବାଇଲ ନବୁ ଦେବି ନାହିଁ ମୋବାଇଲ ଦେବି ନାହିଁ ପଳେଇଲା ପିଜିଟି ପଳେଇଲା ସେ ବଡ ହେଲେ ଜାଣିବ ନା ଝୁପଲଟା ଏଇଟା ଝୁପଲଟା ବାଛିଲା ଝୁପଲା ବାଛିଲା ବାପା ଗୋବିନ୍ଦ କୁ ପିନ୍ଧେ ଯୋଉ ବାବୁ ଗମ ପିନ୍ଧେ ତୋ ଝୁପଲ ପରି ଦେଖାଯାଏ ନବୁ ମାରିଦେବେ କାନର ପିନ୍ଧିଦେବେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ଟିକେ ଟାଇମ୍ ହେଲାଣି 9:15 ପାଖାପାଖି ହେଲାଣି ଆଉ କାଲି ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି ଘରକୁ ଆସିଲା ବେଳକୁ ଘରେ ଆସି ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଥିଲା ବୋଧେ କାହିଁକିନା ଘରକୁ ବାହାରିକି ଆସିଛି ଟିକେ କେତେଟା 8:30 ସେଠୁ ବାହାରିକି ଆସିଲି ଆଉ ଛକରେ ଟିକେ କିଣାକିଣି କଲି କ'ଣ ଗୋଟେ ପଣ୍ଡ୍ସ ପାଉଡ଼ର୍ ଗୋଟେ ଆଣିଲି ଝିଅ ଲଗାଇବା ପାଇଁ ଆଉ ମୋର ବିବି କ୍ରିମ୍ ଚୁଡ଼ି ଆଉ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରିକି ଆଉ ହେଲା ଇଏ ହ୍ୱାଇଟ୍ ଟୋନ୍ ପାଉଡ଼ର୍ଟା ଆଉ ଖାଲି ହେଲା ରୋଜ୍ ପାଉଡ଼ର୍ ସେଇଟା ରଜ ବେଳକୁ ଆଣିବି ଆଉ ସେଇଟା ଆଣିଲେ ଏପଟ ସେପଟ ହେଇକି ଆସିଲା ବେଳକୁ ଧାନଟା ଠିକ୍ ଆମେ ବଜାର ଦୋକାନକୁ କିଣିକି ବାହାରୁଛୁ ତ ବର୍ଷା ପକାଇଲା ଆଉ ବର୍ଷା ପବନ ହେଲା ଏତେ ଜୋର ଘରେ ଆସିଲେ ତ ଜୋର ହେଲା ବର୍ଷା ପବନ କରେଣ୍ଟ ପଳେଇଲା ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ ଭିଡ଼ିଓ କିଛି କଲିନାହିଁ ଆଉ ଟିକେ ଗାଧୋଇ ପାଧୋଇ ଚା ବସେଇଛି ଆଉ ଆମର କାଲି ଲାଇନ୍ ବି ଆସିଲା ଗୋଟେ ରାତିରେ ଶୋଇବା ବର୍ଷ ପୁରା ହେଇଥିଲା ଆଜି ସକାଳୁ ଲେଟ୍ରେ ନିଦ ଭାଙ୍ଗିଲା କିଛି ଭିଡ଼ିଓ କଲ ରାତିରେ ଆଉ କିଛି କରିନି ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ ଚା ବସେଇଛି ଝିଅ ତାକୁ ଶୋଇଛି ଉଠିନି ପୁଅ ଉଠିଲାଣି ପୁଅର ଟିଉସନ୍ ଥିଲା ମୋ ନିଦ ହେଲାନି ସିଏ ବି ଉଠିଲାନି ବୋଉଙ୍କୁ ସିନା କହିଥାନ୍ତା ବୋଉ ମୋ ସକାଳ ଟିଉସନ୍ ସେ ଡାକିଦେବ ସେ ବୋଉଙ୍କୁ ପାଖେ ବୋଉ ବି କହିଲାନି ଟିଉସନ୍ ଆଜ୍ଞା ସକାଳ ଟାଇମ୍ଟା ବନ୍ଦ ହେଲା 4:00 ବେଳକୁ ତ